ये मानस पाइल तो नंबर ओके ପ୍ରଥମତଃ ଆପଣଙ୍କୁ ମୋର ମାନେ ଏକଦମ ମାନେ ନମସ୍କାର। ମାନେ ମୁଁ ଜାଣିପାରୁନି ଆମର ସହିତ କଥା ହଉଛି ମାନେ ମୁଁ ନିଜକୁ ଏତେ ଭାଗ୍ୟଶାଳୀ ମନେ କରୁଛି ମାନେ କେମିତି ମୁଁ କହିବି ମୁଁ ନିଜେ ଜାଣିପାରୁନି। थैंक यू ମୁଁ ଆପଣଙ୍କ ମାନେ ପ୍ରତ୍ୟେକଟି ଭିଡିଓ ଆପଣଙ୍କର ନ୍ୟୁଜରେ ଆପଣଙ୍କ ଯେତେବେଳେ ବି ମାନେ କୌଣସି ଆର୍ଟିକଲ ନ୍ୟୁଜରେ ଆପଣଙ୍କର ମାନେ ମୁଁ ସବୁବେଳେ ଆପଣଙ୍କୁ ଦେଖେ। ମାନେ ଆପଣ ଆମ ମାନଙ୍କ ପାଇଁ ମାନେ ଆପଣ ଓଡିଶା ଆମ ମାନଙ୍କ ପାଇଁ ଆପଣ ମାନେ ଗର୍ବ ଆଉ ଗୌରବ। थैंक यू ମୁଁ ଆଜି ଆପଣ ମାନେ ଲାଇଭରେ ଦେଖିଲି ଟିକେ ଆଜି ଫ୍ରି ଅଛି ଆପଣ ଆହୁରି ମାନେ ଆସିଛନ୍ତି ଲାଇଭରେ କିନ୍ତୁ ମୁଁ ସମୟ ମିଳେନି ଆଜି ଟିକେ ଫ୍ରି ଅଛି ମୁଁ ଦେଖିଲି ସେଥିପାଇଁ ମୁଁ ମାନେ ଏତେ ଖୁସି ଲାଗିଲା ମତେ ମୁଁ ନିଜେ ମାନେ ସ୍ୱପ୍ନରେ ମାନେ ଭାବି ନଥିଲି। थैंक यू ଆପଣ ଏବେ ଦିଲ୍ଲୀରେ ଅଛନ୍ତି? हाँ दिल्ली रे ଏଥର ମୁଁ ଭୁବନେଶ୍ୱର ଗଲେ ଆପଣଙ୍କ ସହିତ ନିଶ୍ଚୟ ଦେଖା କରିବି। ଆପଣ କେବେ ବି ଅଜମେର ଆସିବେ ଆପଣ ମେଡିକାଲରେ ଆପଣଙ୍କ ସହିତ ଦେଖା ହେବି। श्योर मु आसीबी ଆଜ୍ଞା। हाँ दीदी